କ୍ଷେତ୍ରରେ ମଧ୍ୟ ପ୍ରାର୍ଥୀ ହୋଇଥିଲି, ବିଧାୟକ ପ୍ରାର୍ଥୀ ଭାବରେ 2017 ମସିହାରେ ମଧ୍ୟ ମୋର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ତରଫରୁ ପଞ୍ଚାୟତ ନିର୍ବାଚନ ଆମେ ଲଢ଼ିଥିଲୁ। ପ୍ରାୟ 36,000 ପର୍ଯ୍ୟନ୍ତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆମେ ଭୋଟ ପାଇଥିଲୁ। 6-7 ଜଣ ମଧ୍ୟ ଆମର ସରପଞ୍ଚ ସମିତି ମଧ୍ୟ ଆସିଥିଲେ। କିନ୍ତୁ 2017 ମସିହାଠୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଏକ ବ୍ୟକ୍ତିକେନ୍ଦ୍ରିକ ଦଳ ହିସାବରେ ହେଲା ନା, ଗଣତନ୍ତ୍ର ରହିଲା, ଏକଛତ୍ରବାଦ, ତୋଷାମତକାରୀ ଏବଂ ଆପଣ ଗୁରୁତ୍ୱ ଦେଲେନି। ମୋ ଉପରେ ଗୁରୁତ୍ୱ ନୁହଁ, ଏସବୁ ଚାଲିଲା 2019 ମସିହାରେ କଟକରୁ ଜଣକୁ ଆଣିକିରି ଏଠି ଦଳର ମଧ୍ୟ ପ୍ରାର୍ଥୀ କଲେ। ସମସ୍ତ କାର୍ଯ୍ୟକର୍ତ୍ତାମାନେ ସେତେବେଳେ ଦଳ ଛାଡ଼ିବା ପାଇଁ ମଧ୍ୟ ମୋତେ କହିଲେ। ମୁଁ କହିଲି ଦଳ ଆମକୁ ବିଶ୍ୱାସଘାତା ଏବଂ ନେତା କରିଛନ୍ତି, କିନ୍ତୁ ଦଳ ପ୍ରତି ଆମେ କରିବା ନାହିଁ। ଆମେ ଦଳର ଯେହେତୁ ଆମେ ଡେଡିକେଟେଡ୍ ୱାର୍କର୍, ଦଳ ପାଇଁ ଆମେ କାମ କରୁଛୁ, ଆମର ଲକ୍ଷ୍ୟ ରହିଛି ଭାରତବର୍ଷର ଗୌରବ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଦେଖାଗଲା, ଏ ଯେଉଁ ଦଳରେ ନେତାମାନଙ୍କର ବିଶେଷ କରି ଅହମ୍ଭାବ, ଏକଛତ୍ରବାଦ ନୀତି, ଗଣତନ୍ତ୍ର ହତ୍ୟା, ଡେଡିକେଟେଡ୍ ଯେଉଁମାନେ ଦଳ ପ୍ରତି ଯେଉଁମାନଙ୍କ ସମର୍ପିତ କାର୍ଯ୍ୟକର୍ତ୍ତାମାନଙ୍କ ରାଜନୈତିକ କ୍ୟାରିୟରକୁ ହତ୍ୟା କରିବା କଥା, ଏବଂ ଯିଏ ବ୍ୟକ୍ତିକୁ ବେଶୀ ଭଲ ପାଇବ, ବ୍ୟକ୍ତି ନେତାଙ୍କୁ ଯିଏ ଚାମଚାଗିରି କରିବ, ସେମାନଙ୍କୁ ଦଳରେ ପ୍ରାଧାନ୍ୟ ଦିଆଗଲା। ଆପଣ କେତେ ଦୂର ପ୍ରାଧାନ୍ୟ ଦେଇଛନ୍ତି? ପ୍ରାଧାନ୍ୟ କ'ଣ, ଦଳରେ ସମସ୍ତ ଅବହେଳିତ, ସାରା ମୁଁ ଏଠି ନାହିଁ, ସାରା ଓଡ଼ିଶାରେ ସମସ୍ତ ଅବହେଳିତ ଏଇ ଅବସ୍ଥାରେ ରହିଛନ୍ତି। ଦଳ ଛାଡ଼ିବା ପାଇଁ ବୋଲି ସମସ୍ତଙ୍କର ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ସମସ୍ତେ କହିଲେ ଏ ଦଳ ପରିତ୍ୟାଗ କରିବାକୁ ପଡ଼ିବ। ଆମେ ତ ସମାଜସେବା କରୁଛେ, ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଅଛି, କିନ୍ତୁ ଦଳରେ ଆମେ ଆଉ ରହିବାନି। ଏକଛତ୍ରବାଦ, ଏ ଯେଉଁ ଗଣତନ୍ତ୍ର ହତ୍ୟା, ଯେଉଁ ନୀତି ଆଦର୍ଶ, ଆଉ ଦଳ ନାହିଁ ଓଡ଼ିଶାରେ, ବିଶେଷ କରି ଏ ଯେଉଁ ଅପାରଗ ରାଜ୍ୟ ନେତୃତ୍ୱ, ତାଙ୍କ ସହିତ କାମ କରିବା ପାଇଁ ବୋଲି କାର୍ଯ୍ୟକର୍ତ୍ତା ସମସ୍ତେ ବିମୁଖ ହୋଇଗଲେ। ସମସ୍ତେ ମୋତେ କହିଲେ ଚାଲନ୍ତୁ ଏ ଦଳ ଆମେ ପରିତ୍ୟାଗ କରିବା, ତେଣୁ ଏ ଦଳ ମଧ୍ୟ ପରିତ୍ୟାଗ କରିବା ବାଧ୍ୟ ହେଉଛି। ମୁଁ ଆପଣଙ୍କୁ ଇସ୍ତଫା ଦେଲେ, ଇସ୍ତଫା ମୁଁ ଦେଇଯାଇଛି। ଆଜି ମୁଁ ଆନୁଷ୍ଠାନିକ ଭାବରେ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇସ୍ତଫା ଆଜି ମୁଁ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଉଛି। କେଉଁ ଦଳ ଯୋଗ ଦେବେ? ବର୍ତ୍ତମାନ ସୁଦ୍ଧା କୌଣସି ରାଜନୈତିକ ଦଳ ସହିତ ମୋତେ ଆଜି ଇସ୍ତଫା ପରିପ୍ରକାଶ କରି ସର୍ବସାଧାରଣରେ କୌଣସି ରାଜନୈତିକ ଦଳ ସହିତ ମୋର ସମ୍ପର୍କ ସ୍ଥାପନ ହୋଇନି। ଯଦି ହୁଏ ସମସ୍ତ ସହିତ କଥା ହେଲା ପରେ ତାର ପରବର୍ତ୍ତୀ ଷ୍ଟେପ୍ ନେବୁ, ସେ ଷ୍ଟେପ୍ ନେଲା ବେଳେ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ଆମେ ଜଣାଇବୁ। 2 ନମ୍ବର ଦଳରୁ ଯଦି ଇସ୍ତଫା ଦେଲେ 1 ନମ୍ବର ଦଳରେ ମିଶିକି ବିଜେଡ଼ିରେ? ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କହିଲି ପରା, କୌଣସି ରାଜନୈତିକ ଦଳ ସହିତ ମୋର ସମ୍ପର୍କ ହୋଇନି, ସମ୍ପର୍କ ହେଲେ ନିଶ୍ଚିତ ଭାବରେ ଆପଣ ଅବଗତ କରିବି। ଯଦି ବିଜେଡ଼ି ଅଫର ଦେବ ଦେଖାଯିବ, ରାଜନୀତି କ୍ଷେତ୍ରରେ ଦେଖାଯିବ, ସେତେବେଳେ ଆପଣମାନଙ୍କୁ ନିଶ୍ଚିତ ଆମେ ଜଣାଇବୁ। ମୋର ତ ଫଲୋର ମାନେ ଯେଉଁମାନେ ଅଛନ୍ତି, ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ପ୍ରାୟ